ଏକ ପୁରୁଣା ଦିନର କଥାଟିଏ। ଗୋଟିଏ ଜଙ୍ଗଲ ପାଖରେ ଏକ ଛୋଟ ଗାଁଟିଏ ଥିଲା। ସେ ଗାଁର ନାମ ଥିଲା ଗୋବିନ୍ଦପୁର। ସେ ଗାଁରେ ଜଣେ ବୁଢ଼ୀ ମାଉସୀ ରହୁଥିଲେ। ତାର ନାମ ଥିଲା ରୂପେଇ। ବୁଢ଼ୀର ପିଲା ଛୁଆ କେହି ନଥିଲେ। ସେ ଏକଲା ମଣିଷଟିଏ। ବୁଢ଼ୀ ପେଟ ପୋଷିବାକୁ ଘରେ କିଛି କୁକୁଡ଼ା ପାଳିଥାଏ। ବୁଢ଼ୀ କୁକୁଡ଼ା ମାନଙ୍କୁ ବିକି ତା ପେଟ ପୋଷେ। ରୂପେଇ ବୁଢ଼ୀ ଘର ପାଖରେ ଜଙ୍ଗଲଟିଏ ଲାଗିକି ରହିଥିଲା। ଯେହେତୁ ପାଖରେ ବଣ, ରୂପେଇ ବୁଢ଼ୀ କୁକୁଡ଼ା ମାନଙ୍କୁ ଆଖି ଆଗରେ ରଖିଥିଲା। ଆଉ ଦିନ ରାତି କୁକୁଡ଼ା ମାନଙ୍କର ହିସାବ ରଖୁଥାଏ। ଦେଖିବା କୁକୁଡ଼ା ଗୁଡା ଠିକ ଅଛନ୍ତି କି ନାହିଁ। 1 2 3 4 5 6 7 ଆଉ କୁଆଡେ ଗଲେ? ହନ ଏପଟେ 8 9 ସବୁ ତ ଅଛନ୍ତି। ରୂପେଇ ବୁଢ଼ୀର ଗୋଟିଏ ଘର ଆଉ ଗୋଟିଏ ଗୁହାଳ। ଘରେ ସେ ନିଜେ ରହେ ଆଉ ଗୁହାଳେ କୁକୁଡ଼ା ମାନଙ୍କୁ ରଖେ। ତା ଘର ପାଖରେ ଗୋଟିଏ କୋଳି ଗଛଟିଏ ଥିଲା। ସେ ଗଛର କୋଳି ଭାରି ସୁଆଦିଆ। ବୁଢ଼ୀ କୋଳିରୁ ଅଳ୍ପ କିଛି ଖାଏ ଆଉ ବାକି ସବୁ ବଜାରକୁ ବିକ୍ରି କରିବାକୁ ନିଏ। ଆଉ କୋଳି ବିକିକି ଫେରିଲେ ତା କୁକୁଡ଼ା ମାନଙ୍କର ଦେଖା ଶୁଣା କରେ। ଏମିତି ହୋଇ ରୂପେଇ ବୁଢ଼ୀର ବର୍ଷଟି କଟିଯାଏ ଆଉ ସେ ବହୁତ ଖୁସିରେ ରୁହେ। କିଛି ମାସର କଥା। ବୁଢ଼ୀ ସବୁଦିନ ପରି ଆଜି ବି ତା ଗୁହାଳ ଖୋଲିଲା। କୁକୁଡ଼ା ମାନଙ୍କୁ ଗୋଟିଏ ଗୋଟିଏ କରି ଗଣି ବାହାରକୁ ଛାଡ଼ିଲା। ହେଲେ ଗଣା ସରିଲା ବେଳକୁ ସେଥିରୁ ଗୋଟିଏ କୁକୁଡ଼ା କମ୍ ଅଛି। ବୁଢ଼ୀ ଟିକେ ଚିନ୍ତାରେ ବ୍ୟସ୍ତ ହୋଇ ପଡ଼ିଲା। ଗୁହାଳ ଭିତରକୁ ଯାଇ ଚାରିଆଡ଼େ ଖୋଜିଲା। ହେଲେ ସେ ଆଉ ଗୋଟାଏ କୁକୁଡ଼ାକୁ ପାଇଲା ନାହିଁ। ସେ ତ ସବୁଦିନ କୁକୁଡ଼ା ମାନଙ୍କୁ ଗଣି ବାହାରକୁ ଛାଡ଼େ ଆଉ ସେମିତି ଗୁହାଳ ଭିତରକୁ ମଧ୍ୟ ଗଣି ଭିତରକୁ ପଶାଏ। ହେଲେ ଗଲା କାଲି କୁକୁଡ଼ା ମାନଙ୍କୁ ଗଣି ଗୁହାଳକୁ ପୂରେଇଥିଲା, କିନ୍ତୁ ସକାଳକୁ ଗୋଟିଏ କୁକୁଡ଼ା କମ୍ ହେଲା କେମିତି? ବୁଢ଼ୀ ପୁଣି ଥରେ ଗୁହାଳକୁ ପଶି ଏପଟ ସେପଟ ନଜର ପକାଇ ଦେଖିଲା। ସେ ଦେଖିଲା ତା ଗୁହାଳ ପାଖରେ ଗୋଟିଏ ଛୋଟ ଗାତଟିଏ। ଏବେ ବୁଢ଼ୀ ନିଶ୍ଚିତ ହେଲା କୋଉ ବଣୁଆ ଜନ୍ତୁ ଆସି ତା କୁକୁଡ଼ାକୁ ନେଇ ଯାଇଛି। ତେଣୁ ସେ ଏକଥାକୁ ସ୍ପଷ୍ଟ କରିବାକୁ ସେଦିନ ରାତିକୁ ଅପେକ୍ଷା କରି ରହିଲା। ଦିନ ଯାଇ ସଞ୍ଜ ହେଲା ଆଉ ଧୀରେ ଧୀରେ ସଞ୍ଜ ଯାଇ ରାତି ହେଲା। ବୁଢ଼ୀ ସେମିତି ଗୁହାଳ ପାଖରେ ଲୁଚି ରହିଥାଏ। କିଛି ସମୟ ପରେ ଠିକ୍ ଗୋଟିଏ କୋକି ଶିଆଳ ଆସି ବୁଢ଼ୀ ଗୁହାଳେ ପହଞ୍ଚିଲା। ଆଗ ସେ କୋଳି ଗଛରେ ଚଢ଼ିଲା ଆଉ ମନ ଭରି ପାଚିଲା କୋଳି ଖାଇଲା। ଆଉ ତାପରେ ସେ ସେଇ ଗାତ ଦେଇ ଗୁହାଳ ଭିତରକୁ ପଶିଲା। ଆଉ କିଛି ସମୟ ଭିତରେ ଗୋଟିଏ କୁକୁଡ଼ାକୁ ଧରି ସେଠୁ ଚାଲିଗଲା। ଆଉ ରୂପେଇ ବୁଢ଼ୀ ଠିଆ ହୋଇ ସବୁ ଦେଖୁଥିଲା। ସେ ମନେ ମନେ ଚିନ୍ତା କଲା, ଯଦି ମୁଁ ସେ ଗାତ ବନ୍ଦ କରିଦିଏ ତେବେ ସେ ପୁଣି ଗୋଟେ ନୂଆ ଗାତ କରି ମୋ କୁକୁଡ଼ାକୁ ଖାଇବ। ତେଣୁ ବୁଢ଼ୀ କୋକି ଶିଆଳକୁ ଭଲ କି ପାନେ ଦେବାକୁ ଭାବିଲା, ଯେମିତି ସେ ଆଉ କେବେ ତା ଘର ମାଟି ମାଡ଼ିବନି। ତେଣୁ ବୁଢ଼ୀ ଠିକ୍ ପରଦିନ ସଞ୍ଜ ବେଳକୁ ମେଞ୍ଚାଏ କଞ୍ଚା ଲଙ୍କାରେ ବାଟଣ ବାଟିଲା ଆଉ ସେ ବାଟଣକୁ ଗଛ ତଳୁ ଉପରକୁ ଲଗାଇଲା। ଆଉ ବାହାର କୁଣ୍ଡରେ ପାଣି ସହ କଞ୍ଚା ଲଙ୍କା ବାଟଣ ମିଶାଇ ଦେଲା। ଏଥର ବୁଢ଼ୀ କୋକି ଶିଆଳକୁ ଅପେକ୍ଷା କରି ରହିଲା। ସଞ୍ଜ ଯାଇ ରାତି ହେଲା। ରାତି ହେଲାଠୁ କୋକି ଶିଆଳ ବୁଢ଼ୀର ଗୁହାଳ ପାଖରେ ଆସି ପହଞ୍ଚିଲା। ଖୁସି ମନରେ ଗଛକୁ ଚଢ଼ି କୋଳି ଖାଇଲା। ହେଲେ କିଛି ସମୟ ଯାଇଛି କି ନାହିଁ, ବାଟଣ ତା କାମ ଆରମ୍ଭ କରିଦେଲା। ବିଲୁଆର ମୁହଁ ଠାରୁ ଦେହ ଯାଏ ଭୀଷଣ ଜଳିଲା। ସେ ଆଉ କିଛି ବାଟଣ ପାଇ ଗଛ ତଳକୁ ଓହ୍ଲେଇ ଆସିଲା। ସେତେବେଳକୁ ତା ଦେହ ମୁହଁ କଞ୍ଚାଲଙ୍କା ବାଟଣରେ ଜଳା ପୋଡ଼ା କରୁଥାଏ।
ତଳ କୁଣ୍ଡରେ ପାଣି ଥିବାର ଦେଖି ସେ କୁଣ୍ଡ ଭିତରକୁ ପଶିଗଲା। ହେଲେ ସେ ତ ଖାଲି ପାଣି ନଥିଲା, ତାଥିରେ ବି ବାଟନ ମିଶିଥିଲା। ତେଣୁ କୁକି ଶିଆଳକୁ ତାଠୁ ଦୁଇଗୁଣା ଯନ୍ତ୍ରଣା ହେଲା। ତାକୁ ଆଉ କିଛି ବୁଦ୍ଧିବାଟ ଦିଶିଲାନି। ଠିକ୍ ଏତିକି ବେଳେ ରୂପେଇ ବୁଢ଼ୀ ପାଚନ ଖଣ୍ଡିଏ ଧରି ଦୌଡ଼ି ଆସିଲା। ଆଉ କୁକି ଶିଆଳକୁ ବହେ ମାଡ଼ କଲା। ଏପଟେ କଞ୍ଚା ଲଙ୍କା ବାଟକୁ, ସେପଟେ ପାଚନ ପାହାଡ଼। ବିଲୁଆ ଭୟରେ ଚିତ୍କାର କଲା, ମତେ ଛାଡ଼ିଦିଅ, ମୋର ଭୁଲ ହେଇଗଲା। ମତେ ଛାଡ଼ିଦିଅ, ମରିଗଲି, ବୋଉ ବଞ୍ଚାଅ, ମତେ ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ। ବିଚରା କୋକିଶିଆଳ ବାଟନ ପାଇ ଦୌଡ଼ି ପଳେଇଲା। ସେବେଠୁ ସେ ରୂପେଇ ବୁଢ଼ୀ ଘର ଆଡ଼େ କେବେ ଆସେନି।